ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ, ପାଖରେ ଛଅ ବର୍ଷର ପୁଅ, ବେକରେ ଫୁଲମାଳ ପକେଇ ବସିଛନ୍ତି ଇପିଏଫ୍ ଅଫିସ୍ ସାମ୍ନାରେ। ଘରେ ବୃଦ୍ଧ ଶାଶୁ ଶ୍ୱଶୁର, ସମସ୍ତଙ୍କ ପେଟରେ ଦାନା ଦେବା ସହ ପୁଅର ଭବିଷ୍ୟତ ଗଢ଼ିବାର ବୋଝ। କ୍ୟାମେରା ସାମ୍ନାରେ କାନ୍ଦୁଥିବା ରାଉରକେଲା ଫର୍ଟିଲାଇଜର ଅଞ୍ଚଳର ପ୍ରଭାତୀ ସ୍ୱାଇଁ 2 ବର୍ଷ 8 ମାସ ପୂର୍ବରୁ ନିଜ ସ୍ୱାମୀଙ୍କୁ ହରାଇ ବସିଛନ୍ତି। ସ୍ୱାମୀ ସୁଶାନ୍ତ କାମ କରୁଥିଲେ ଆଧୁନିକ ମେଟାଲିକର ଏଚ୍ଆର୍ ସେକ୍ସନରେ। ଆଉ ସେସବୁ ସ୍ୱାମୀଙ୍କ ପ୍ରାପ୍ୟ ଇପିଏଫ୍ ଟଙ୍କା ପାଇଁ କାର୍ଯ୍ୟାଳୟକୁ ଦୌଡ଼ୁଛନ୍ତି ପ୍ରଭାତୀ। କେବଳ ପ୍ରଭାତୀ ନୁହେଁ, ତାଙ୍କ ଭଳି ଅଛନ୍ତି ଅନେକ ମହିଳା ଯେଉଁମାନେ ଇପିଏଫ୍ ଟଙ୍କା ପାଇଁ ବର୍ଷ ବର୍ଷ ଧରି ଅଫିସକୁ ଦୌଡ଼ୁଛନ୍ତି। ପ୍ଲାଣ୍ଟ ବାଲା କହିଲେ କି ଇପିଏଫ୍ ଭରିନି, ପ୍ଲାଣ୍ଟ ଇପିଏଫ୍ ଭରିନି, ତ ଆମେ ସାଇନ୍ କଲେ କିଛି ଫାଇଦା ନାହିଁ। ତ ସାର୍ ମୁଁ ଏକଲା ବି ଏତେ ଥର ପ୍ଲାଣ୍ଟ ଦୌଡ଼ିବା ଅସମ୍ଭବ, ତାଙ୍କୁ ଯେତେ ଥର ପଚାରିଲୁ ସେ ଖାଲି ସେତିକି କହିଲେ କି ଆମେ ସାଇନ୍ କଲେ କିଛି ଲାଭ ନାହିଁ, କିଛି ଫରକ ପଡ଼ିବନି, ଯେପର୍ଯ୍ୟନ୍ତ ପ୍ଲାଣ୍ଟ ପଇସା ନ ଭରିଛି ସେପର୍ଯ୍ୟନ୍ତ ଆମେ କିଛି ବି ଦେଇପାରିବୁନି। ସାର୍ ସ୍ୱାମୀ ହଜବେଣ୍ଡ ଡେଥ୍ ହେଲା ପରେ ମୁଁ 5 ବର୍ଷ ପେନ୍ସନ୍ ଇପିଏଫ୍ ପଇସା ପାଇଁ ବୁଲିଛି। ଛୁଆମାନେ ଛୋଟ ଛୋଟ ଥିଲେ ମୁଁ ବହୁତ ହଇରାଣ ହୋଇଛି, ଏବେ ଛୁଆମାନେ ବଡ଼ ବଡ଼ ହୋଇଗଲେ ବି ପଇସା ପତ୍ର କି ପେନ୍ସନ୍ କିଛି ମିଳିବାର ନାହିଁ। 5 ବର୍ଷ ହେଲା ବୁଲୁଛି, ରେଲୱେରେ କଣ୍ଟ୍ରାକ୍ଟ ଅଣ୍ଡର କାମ କରୁଥିଲେ। ଅଫିସର କିଏ ଅବସରପ୍ରାପ୍ତ ବରିଷ୍ଠ ନାଗରିକ ତ କିଏ ଦିବ୍ୟାଙ୍ଗ ଆଉ କିଏ ବିଧବା, ସମସ୍ତେ ଏଠି ବସିଛନ୍ତି ନିଜ ହକ୍ ଇପିଏଫ୍ ଟଙ୍କା ପାଇଁ। ବର୍ଷ ବର୍ଷ ଧରି କର୍ମଚାରୀଙ୍କ ଇପିଏଫ୍ ଟଙ୍କା ଜମା କରୁନାହାନ୍ତି କମ୍ପାନୀ ମାଲିକ ଏବଂ ଠିକାଦାର, ଏପଟେ ମୃତ୍ୟୁ ପରେ ମଧ୍ୟ ନିଜ ହକ୍ ଟଙ୍କା ପାଉନାହାନ୍ତି କର୍ମଚାରୀ, ସେପଟେ ଘଟଣାରେ ମୁହଁ ଖୋଲୁନାହାନ୍ତି ଇପିଏଫ୍ କମିଶନର। ବସିଛି ମୋର ଦୀର୍ଘ 6 ମାସ ହେଲା, ରିଟାୟାର୍ଡ଼ ହୋଇଗଲାଣି। ରିଟାୟାର୍ଡ଼ ହେଲା ପରେ ବର୍ତ୍ତମାନ ପିଏଫ୍ ଅଫିସକୁ ଆସିଲା ବେଳକୁ ସିଏ କହୁଛନ୍ତି ଯେ ତୁମର ପେନ୍ସନ୍ ହୋଇନି, କିନ୍ତୁ ଆମ ମୋତେ ସର୍ଭିସ୍ ଯେଉଁ ଗ୍ରାଚୁଇଟି ଦେଇଛନ୍ତି, ଗ୍ରାଚୁଇଟି ସାର୍ଟିଫିକେଟ୍ରେ 11 ବର୍ଷର ସର୍ଭିସ୍ ଦେଇଛନ୍ତି, ଏଠି ପଇସା କହୁଛନ୍ତି 8.5 ବର୍ଷର ଜମା ହୋଇଛି। ମୁଁ ବର୍ତ୍ତମାନ ହାରାସ ହୋଇକି ବୁଲୁଛି, 6 ମାସ ହେଲା ସେ ଯେଉଁ ପଇସା ଦେଇଥିଲେ ମୁଁ ତାକୁ ଖାଇସାରିଲିଣି, ବର୍ତ୍ତମାନ ମୁଁ କ'ଣ କରିବି? ମୋର ପେନ୍ସନ୍ ଯେଉଁ ପାଇବା କଥା ମୋତେ ମିଳୁନାହିଁ, ମୁଁ ବହୁତ ଅସୁବିଧାରେ ଅଛି, ଏତିକି ଦିନ ହୋଇଗଲା, ମୁଁ ଆଜିକାଲି କହୁଛନ୍ତି ମୋତେ କିଛି ମିଳୁନାହିଁ, ମୋର ଗୋଡ଼ କଟିଗଲା କାମ କରୁ କରୁ। ତେବେ ପ୍ରଶ୍ନ ଉଠୁଛି, ଏଠି କାହା ସ୍ୱାର୍ଥରେ କାମ କରୁଛନ୍ତି ଇପିଏଫ୍ କମିଶନର? କ'ଣ ପାଇଁ କମ୍ପାନୀ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ଇପିଏଫ୍ ଅଧିକାରୀ? ରାଉରକେଲାରୁ କ୍ୟାମେରା ପର୍ସନ୍ ରବି ଦାସଙ୍କ ସହ ଅମିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।